ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ମାର୍କେଟ ଯାଉଛି। ମାର୍କେଟରେ ଆଜି ଗୋଟେ ବଢ଼ିଆ ଜିନିଷ ମୁଁ ଆଣିବି, ଆଜି ଆଣିବାର ଅଛି। ଦେଖିବା ମାର୍କେଟରେ ସବୁ କ'ଣ ଭଲ ଭଲ ଜିନିଷ ଆସିଛି କ'ଣ। ଦେଖିବା ସବୁ ଜିନିଷ, ସବୁଠାରୁ ଭଲ ଜିନିଷ ହେଲା, ଆପଣମାନେ ଦେଖିବେ ସେ ଜିନିଷଟା କ'ଣ ବୋଲି କହିବେ। ଆପଣ ଯିବା ମାର୍କେଟରେ ଦେଖିବା। ମାର୍କେଟରେ ଆମେ ବାହାରିଲୁ, ମାର୍କେଟ ଯାଉଛୁ, ଆଉ ମାର୍କେଟରେ ପୁରା ବଢ଼ିଆ ଜିନିଷ ଆପଣମାନେ ସବୁ ଦେଖିବେ କ'ଣ କ'ଣ ସବୁ ଦେଖିବା। ମାର୍କେଟରେ ତ ଆଜି ପ୍ରବଳ ଗହଳି, ଆଜି ଆମର ହାଟ ଆଉ ପୁରା ଟୋଟାଲି ପୁରା ପ୍ରବଳ ଗହଳି ପୁରା ମାର୍କେଟ। ମାର୍କେଟ ଭିତରୁ ଆମେ ଆସିଲୁ, ଆଉ ତା'ର ପେନସିଲ୍ ରବଲ ଫବଲ ସବୁ କିଣାକିଣି ହେଇଗଲା, ତା ବ୍ୟାଗ୍ଟା ବି ସଜଡ଼ା ହେଉଛି, ସଜାଡ଼ିଦେଲି। ଆଉ ଆମର କେତେ ଗହଳି ପୁରା ମାର୍କେଟଟା ପୁରା ଟୋଟାଲି। ଆମର ପୂଜା ପାଇଁ ବି ଟିକେ ଗହଳି ଅଛି, କାହିଁକିନା ଆମର ଟିକେ ପୂଜା ପୂଜା ହୁଏ। ଏବେ ଟିକେ ସାତଟା ଭିତରେ ଏତେ ଗହଳି, ଆହୁରି ପୁଣି 9:10 ହେଲେ ପୁରା ବେଶୀ ଗହଳି ହେଇଯିବ। ଆମର ମୋ ସାଙ୍ଗ ଦୋକାନ ଦେଖ, ସାନୁ ଆମର କେଉଁଠି ପଶିଛି ଆଗେ ଫାଷ୍ଟ ଦେଖ, ଏ ଦୋକାନଟା ପୁରା ତାର, ସେ ଯୁଆଡ଼େ ନାହିଁ ସିଆଡ଼େ ଗଳି ଯାଉଛି। ଦେଖ କୁଆଡ଼େ ଗଳୁଛି ସବୁ, ଆମ ମୋ ସାଙ୍ଗ ଦୋକାନ। ଆଉ ଗୋଟେ ଭିଡ଼ିଓରେ ବି ମୋ ସାଙ୍ଗକୁ ଆପଣମାନେ ଦେଖିଥିବେ, ଆଉ ଏଇଟାରେ ବି ଦେଖିଦିଅନ୍ତୁ, ଏଇଟା ତାଙ୍କ ଦୋକାନ। ଯେହେତୁ ମୁଁ ଯୁଆଡ଼େ ବୁଲିଲେ ବି ମୁଁ ଆସି ଟିକେ ଠିଆ ହେଇଯାଏ, ଆଉ ଟିକେ ଫ୍ୟାନ୍ ତଳେ ଟିକେ ବସିଯାଏ। ଆଉ ଆଉ ସାନୁ ବି ବସିଛି ଆ ଭିତରେ, ଆଉ ପେନସିଲ୍ ରବଲ ହବଲ ତା'ର ସବୁ କିଣା ହେଇସାରିଲାଣି, ଆସିଛି ପଳେଇ ଆସିଲାଣି, ଆମେ ଏବେ ଘରକୁ ବାହାରିଛୁ ଯିବୁ। ଏଇଟା ଦେଖନ୍ତୁ, ଏଇଟା ଆମର ଏଠି ଏଇଟା ଆମର ଏଇସବୁ ଚଢ଼େଇ, କେତେ ସୁନ୍ଦର ସୁନ୍ଦର ସବୁ ଚଢ଼େଇ ସବୁ ବିକ୍ରି ହେଉଛି। ଆଉ ଆପଣମାନେ ବି ଦେଖିପାରୁଥିବେ, ଆମ ଏଇଠାରୁ ବି ଆମ ସାନୁ ପାଇଁ ଯାଇଥିଲା, ସାନୁ ସବୁ ଛାଡ଼ିଦେଲା, ଆଉ ବି ଆମେ ଏଠାରୁ ଆଉ ଦୁଇଟା ନେବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଚଢ଼େଇ, ଆଖୁଆ ରିଙ୍ଗିରିକା ଚଢ଼େଇ ପଡ଼ି ସବୁ ବିକ୍ରି ହେଉଛି, କେତେ ସୁନ୍ଦର ସୁନ୍ଦର ଚଢ଼େଇ। ତାଙ୍କ ଦୋକାନଟା ବି ଦେଖିଦିଅ, ଆଖୁଆ ରିଙ୍ଗ ବି ସବୁ ଗାଡ଼ି ସବୁ ଅଛି। Thank you.